ଜଳୁଛି ମିଡିଲ୍ ଇଷ୍ଟ। ମିଡିଲ୍ ଇଷ୍ଟରେ ଯୁଦ୍ଧର ତାଣ୍ଡବ କରିଛି ବିଶ୍ୱକୁ ଅଶାନ୍ତ। ବର୍ଷୁଛି ତୁହାକୁ ତୁହା ମିଶାଇ। ମଧ୍ୟ ପୂର୍ବରେ ଯୁଦ୍ଧର ବିଭୀଷିକା ଦିନକୁ ଦିନ ଭୟଙ୍କର ହେବାର ଲାଗିଛି। ହିଜବୁଲା ଉପରେ ଆକ୍ରମଣ ପରେ ମଙ୍ଗଳବାର ଦିନ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିଛି। ଇରାନ ପକ୍ଷରୁ ମଙ୍ଗଳବାର ଦିନ 180ରୁ ଉର୍ଦ୍ଧ୍ୱ ମିସାଇଲ ଆକ୍ରମଣ କରାଯାଇଛି। ଇରାନର ଏହି ଆକ୍ରମଣ ଦ୍ୱାରା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ବଡ଼ ଧରଣର କ୍ଷୟକ୍ଷତି ହୋଇଥିବାର ପୁଷ୍ଟି କରାଯାଇନାହିଁ। ଇରାନ ପକ୍ଷରୁ କୁହାଯାଇଛି ଯେ ଏହି ଆକ୍ରମଣ ହମାସ ମୁଖ୍ୟ ଇସ୍ମାଇଲ ହାନିଆ, ହିଜବୁଲା ଚିଫ୍ ହସନ ନସରୁଲା ଓ IRGC କମାଣ୍ଡର ଅବାସ ନିଲ ଫରିସାନଙ୍କ ମୃତ୍ୟୁର ପ୍ରତିଶୋଧ ଭାବରେ ଦିଆଯାଇଛି। ଆକ୍ରମଣ ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଇରାନ ବହୁତ ବଡ଼ ଭୁଲ କରିଦେଇଛି ଏବଂ ସେ ନିଶ୍ଚିତ ଭାବରେ ଏହାର ପରିଣାମ ଭୋଗିବ। ଇସ୍ରାଏଲ ସେନାର ପ୍ରବକ୍ତା କହିଛନ୍ତି ଯେ ସୁଯୋଗ ଦେଖି ଇସ୍ରାଏଲ ଏହାର କଡ଼ା ଜବାବ ଦେବ। ଇସ୍ରାଏଲ ରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଯିଏ ଇସ୍ରାଏଲ ଉପରେ ଆକ୍ରମଣ କରିଥାଏ ତାକୁ ତା'ର ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସକାଳ ଖବର।